Hello everyone, welcome to my channel Learn with Ace. ଏବେ ଆମେ continue କରୁଛେ B.Ed first semester of Philosophical Foundations of Education and ଏଥିରେ ଆମେ Unit 1 Chapter 1 ର series continue କରୁଛେ ତ ଏଇ ଭିଡିଓଟା cover କରୁଛେ Education as a Process. So let's begin. So introduction part ରେ କଣ କହୁଛି କି education is a continuous and purposeful process that brings about desirable changes in the behavior, knowledge, skills, attitudes and values of an individual. It doesn't occur suddenly, rather it develops gradually through experience, interaction and training. ତ ଏଜୁକେସନ ଗୋଟେ ଇନଷ୍ଟାଣ୍ଟ ପ୍ରୋସେସ ନୁହେଁ କି ସର୍ଟ ଟର୍ମ ପ୍ରୋସେସ ନୁହେଁ, ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ ଯୋଉଥିରେ କି ଜଣେ ଆକ୍ୱାର କରେ କେମିତି ବିହେଭିୟର, ନଲେଜ, ସ୍କିଲ୍ସ, ଆଟିଚ୍ୟୁଡ୍ସ କେମିତି କଣ ଚେଞ୍ଜ ହଉଛି, କାହାର ବିହେଭିୟର, ହାବଭାବ ସବୁ ଦକ୍ଷତା ବୃଦ୍ଧି ପାଉଛି କଣ କେମିତି, ଆଉ ଏଗୁଡା ସବୁ କେମିତି କେତେବେଳେ ଆଚିଭ୍ ହୁଏ ଯେତେବେଳେ କେହି କିଛି ଏକ୍ସପେରିଏନ୍ସ କରେ, କିଛି ଅନୁଭୂତିରୁ କିଛି ଆଚିଭ୍ କରେ କିମ୍ବା ଟ୍ରେନିଂ ଯାଉଛନ୍ତି, କେହି କିଛି ଶିଖୁଛନ୍ତି, ତାପରେ ଏଇଟା କିଛି ଆଚିଭ୍ ହୁଏ। ଏଠି କଣ କହୁଛନ୍ତି କି ଏଜୁକେସନ ହେଲ୍ପସ୍ ଆନ୍ ଇଣ୍ଡିଭିଜୁଆଲ। ଏଜୁକେସନ କାହାକୁ ହେଲ୍ପ କରେ କୋଉ ବେସିସ ରେ ନା ଫିଜିକାଲି, ମେଣ୍ଟାଲି, ସୋସିଆଲି, ମୋରାଲି, ଇମୋସନାଲି ଆଉ ସୋସାଇଟି ସହ ଆଡଜଷ୍ଟ ହବାକୁ ତାକୁ ହେଲ୍ପ କରେ। ସେଲ୍ଫ ରିୟଲାଇଜ ନିଜେ କଣ ଠିକ କରୁଛି ଭୁଲ କରୁଛି ନିଜ ବିହେଭିୟର ଆନାଲିସିସ୍ କରିବା ପାଇଁ ଏଜୁକେସନ ବହୁତ ହେଲ୍ପ କରେ। And it contribute to national development. Thus, education is not limited to schooling only. It's a lifelong process. Education ବା ସ୍କୁଲ କଲେଜ ୟୁନିଭର୍ସିଟିରେ ସୀମିତ ହେଇ ନାହିଁ, ଏଟା ଆପଣଙ୍କର ଜନ୍ମରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ତ ଏଜୁକେସନଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ। ତ ହୋଲ ଏଜୁକେସନ ପ୍ରୋସେସକୁ ଗୋଟେ ତିନି ଭାଗରେ ବିଭକ୍ତ କରାଯାଇଛି, ମାନେ ତିନିଟା ୱେରେ ତାକୁ ନୋଟିସ କରାଯାଇଛି କି କୋଉ ଟାଇପର ହେଇପାରେ। ସେଟା ମେନଲି ହଉଛି କି ୟୁନିପୋଲାର ଭିଉ, ବାଇପୋଲାର ଭିଉ, ଟ୍ରାଇପୋଲାର ଭିଉ। ଚାଲନ୍ତୁ ନେକ୍ସଟ ଆମେ ସବୁ ଡିସ୍କସ କରିବା ଗୋଟେ ଗୋଟେ କରି। ତ ଆମର ଫର୍ଷ୍ଟ ଆସୁଛି ୟୁନିପୋଲାର ଭିଉ ଅଫ ଏଜୁକେସନ। ତା ମିନିଂ କଣ ବୁଝୁଛି? ଦ ୟୁନିପୋଲାର ଭିଉ କନସିଡର୍ସ ଓନଲି ଦ ଚାଇଲ୍ଡ who is learner as the center of the educational process. Education is seen as the natural development of the child's inner abilities. ତ ଗୋଟେ ଛୋଟ ଛୁଆ ଯେତେବେଳେ 2 ବର୍ଷ କି 3 ବର୍ଷ ଆମେ ଲେଟ୍ ଏକ୍ସାମ୍ପଲରେ ନବା, ତ ସେ କଣ ଶିଖେ, ସେ ସରାଉଣ୍ଡିଂ ରୁ କଣ ଶିଖୁଛି, କୋଉଟା କରିବା ଉଚିତ କୋଉଟା କରିବା ଉଚିତ ନୁହଁ, ଏଇଟା କଲେ ମୁଁ ଆଗକୁ ପଢିଯିବି କି କଣ ହବ, କି ନିଜେ କେମିତି ଗ୍ରୋଥ ଆଉ ନିଜେ କୋଉ ହିସାବରେ ସେ ଡେଭଲପ କରୁଛି, ତ ଇନର ଆବିଲିଟିଜ ଅନ୍ତର୍ନିହିତ ଗୁଣ ଯୋଉଟାକୁ, ସେଇଟାକୁ ନିଆ ହେଇଛି କି ୟୁନିପୋଲାର ଭିଉ ହିସାବରେ। ଏଥିରେ ବେସିକାଲି ସେ ନିଜେ ହିଁ ଶିଖେ, କେହି କିଛି ଏକ୍ସଟର୍ନାଲ ଫ୍ୟାକ୍ଟର କେହି କିଛି କର ସେମିତି କିଛି ରୋଲ ନାହିଁ। ତ ମେନ୍ ଫିଚର କଣ ହଉଛି କି ଫୋକସେସ୍ ଓନଲି ଅନ୍ ଦ ଲର୍ନର। ତ ୟାର ମେନ୍ କ୍ୟାରେକ୍ଟର ହଉଛି କି ଦ ଚାଇଲ୍ଡ। It emphasizes natural growth and self-development. Teacher and society have little or no role. ଏଠି ସେ ଛୁଆ ହିଁ ନିଜେ ଯାହା ଶିଖୁଛି, କିଛି ଶିକ୍ଷକ କିମ୍ବା ସୋସାଇଟିର ସେମିତି କିଛି ବଡ ରୋଲ ନାହିଁ, ବଡ ନୁହେଁ କିମ୍ବା ନୋ ରୋଲ ବି ଥାଏ। ସେ ନିଜେ ଯାହା ଶିଖୁଛି ଛୁଆ ସେଇ ଉପରେ ଡିପେଣ୍ଡ କରୁଛି। ଏଜୁକେସନ ଅକର୍ସ ଫ୍ରମ ୱିଦିନ୍ ଦ ଚାଇଲ୍ଡ। ତ ଆଉ ଗୋଟେ ପଏଣ୍ଟ ଏଥିରେ ଇନକ୍ଲୁଡ ଆମେ କରିପାରିବା, ଯୋଉ ଏଇଟା ହଉଛି କି ୟୁନିପୋଲାର ଭିଉ ଅଫ ଏଜୁକେସନ। ଏଇଟା ବେସିକାଲି ହଉଛି କି ଆନିସେଣ୍ଟ ପିରିୟଡର ଏଜୁକେସନ, ଯୋଉଟା କି ସେତେବେଳେ ଥିଲା କି ଆନିସେଣ୍ଟ ପିରିୟଡ ଅଫ ଏଜୁକେସନରେ ଯୋଉଟା କି ଟିଚରର ବହୁତ ବଡ ରୋଲ ଥାଏ, ବହୁତ ଆକ୍ଟିଭ ରୋଲ ଥାଏ। ବଟ ଏବେ ଯୋଉଟା ମଡର୍ନ ଏଜୁକେସନ ଯୋଉଟା ବି ଯାଉଛି ୟୁନିପୋଲାର ଅଣ୍ଡରରେ, ତ ସେଟା ହଉଛି ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ, ଯୋଉଥିରେ କି ସେ ବହୁତ ଇନୋଭେଟିଭ ଆଇଡିଆ କ୍ରିଏଟ କରୁଛି, ତା ଥିଙ୍କିଂ ଆବିଲିଟି ବଢୁଛି, ସେଇଟା ହଉଛି ଚାଇଲ୍ଡ ସେଣ୍ଟର। ତ ସେଇଟା ହିଁ ଏଠି ମେନସନ କରିଛି କି ମାନେ ଆନିସେଣ୍ଟ ଏଜୁକେସନ ଯୋଉଟା କି ହଉଛି ଟିଚର ସେଣ୍ଟର ଆଣ୍ଡ ମଡର୍ନ ଏଜୁକେସନ ହଉଛି ଚାଇଲ୍ଡ ସେଣ୍ଟର, ଯୋଉଥିରେ କି ଟିଚର ଆଗରୁ କରୁଥିଲେ କି ସେଟା ଟିଚର ଆକ୍ଟିଭ ରୋଲ, ତାଙ୍କର ଆକ୍ଟିଭ ରୋଲ ଥିଲା। ବଟ ଏବେ ଚାଇଲ୍ଡ ସେଣ୍ଟରରେ କଣ ଇନକ୍ଲୁଡ ହଉଛି କି ତାର ଇନୋଭେଟିଭ ଆଇଡିଆ, କ୍ରିଏଟିଭିଟି ସବୁ ସେ ନିଜେ ବାହାର କରୁଛି। ୟାର ସପୋର୍ଟର୍ସ କିଏ ଥିଲେ କି ଯେ ନିଜେ, ଏଇଟା ୟୁନିପୋଲାର ଭିଉ କାହାର ଥିଲା ନା ରୋଜେଙ୍କର। ରୋଜେ ଜଣେ ହଉଛନ୍ତି ଫିଲୋସଫର, ଯିଏକି ସୁଇଜରଲ୍ୟାଣ୍ଡରୁ ବିଲଙ୍ଗ କରନ୍ତି। ସେ ଜଣେ ନ୍ୟାଚୁରାଲିଷ୍ଟ, ସେ ବହୁତ ଫେମସ ଥିଲେ। ତାଙ୍କର କିଛି ପ୍ରାୟୋରିଟି ହଉଛି ଓପିନିଅନ ଥିଲା, ଯେମିତିକି ସେ କୁହନ୍ତି କି ମାନେ ବାହାର କରିଥିଲେ ଚାମ୍ପିୟନ୍ସ ନ୍ୟାଚୁରାଲିଜିମ ଆଣ୍ଡ ଚାଇଲ୍ଡ ସେଣ୍ଟର ଲର୍ଣ୍ଣିଂ
एंड तांकर आर्गुमेंट थिला कि एजुकेशन टा गोटे अलाइन हबा दरकार कि चाइल्ड रो इनेट स्टेज रो माने जोटा डेवलपमेंट एजुकेशन से ऊपर अलाइन हबा दरकार देन क्रिटिकल थिंकिंग उपरे गोटे इंडिपेंडेंट थिंकिंग उपरे वर्चुअस कैरेक्टर एई सब तांकर थिला कि माने गोटे कैरेक्टर डेवलपमेंट टा केवल स्कूल नुहे निजर डेवलपमेंट रो केमती कोन आछी थिंकिंग डेवलपमेंट रो सेटा हमको क्लारिफाई करके कंक्लूजन दिए यार मेरिट्स कौन कि से चाइल्ड जे लर्नर रेस्पेक्ट्स इंडिविजुअल एंड ए एजुकेशन दा रेस्पेक्ट्स इंडिविजुअली ऑफ द चाइल्ड इंडिविजुअलिटी ऑफ द चाइल्ड एनकरेजेस फ्रीडम एंड क्रिएटिविटी तो जन को छाड़िले तो से किछि एनालिसिस करिवो से किछि ट्राई करिवो ता पर ही जे कि से किछि बाहर करिवो कि हां एटा जेमति हम ट्रायल एंड एरर मेथड कहि परिबा तो से କିଛି ସେଇଥିରୁ ହିଁ ଆନାଲିସିସ୍ କରିବ କି କଣ ଠିକ କଣ ଭୁଲ ସେ ସେଇଥିରୁ ହିଁ କ୍ରିଏଟିଭିଟି ଷ୍ଟାର୍ଟ କରିବ And ଯଦି କାହାକୁ ନ ଛଡା ହବ ସେ ଯଦି ପୁରା ଡିପେଣ୍ଡେଣ୍ଟ ରହିଯିବ ତାକୁ ସବୁବେଳେ ଦରକାର କି ମତେ କିଏ ବତଉ ମୁଁ କରିବି ଇଟ୍ସ ଲାଇକ୍ ଦ୍ୟାଟ୍ ଆଣ୍ଡ ଆର ଲିମିଟେସନ ଯୋଉଟା କି ଡିମେରିଟ୍ସ ରେ ହଉଛି ଇଗ୍ନୋର୍ସ ଦ ରୋଲ ଅଫ ଟିଚର ଆଣ୍ଡ सोसाइटी नॉट प्रैक्टिकल फॉर फॉर्मल एजुकेशन फॉर्मल एजुकेशन आमर गठन ହେଇଛି कि को बेसिस रे गोटे जोटा लॉन्ग टर्म प्लानिंग रे ହେଇଛି को स्टेज रे केते कोन करबा कथा आउ जदि एटा पूरा छडा ହେଇଯିବ आर डिमेरिट या जदि जणको पूरा छडा ହେଇଯିବ से केबे मानिबनी कि टीचर कोन कहूची सोसाइटी कोन कहूची से कहबो कि मो जहा कहूची ठीक तो एई जिंसटा सब बेले तो ठीक नुहे ना तो आर डिमेरिट या सो ପରେ ଦେଖିବା कोन सेकंड स्लाइड रे कोन अछि Next आସୁଛି ଆମର bipolar view of education. यार meaning कौन the bipolar view considers education as an interaction between the teacher and the learner. Both play an important role in the teaching learning process. तो bipolar education टा होची educator ଆଉ educand ବା teacher and student ଭିତରେ interaction. ଯିଏ କି ଜଣେ ଶିକ୍ଷା ଦାନ କରନ୍ତି ଆଉ ଜଣେ ଶିକ୍ଷାର୍ଥୀ ତାଙ୍କ ଭିତରେ ହିଁ ଏଇଟା ଇଣ୍ଟରାକ୍ସନ ଏଇ ହଉଛି କି ବାଇପୋଲାର ଏଜୁକେସନ ତା ମେନ୍ ଫିଚର କଣ ଏଇଟାର ଟୁ ପୋଲ୍ସ ହଉଛନ୍ତି ଟିଚର ଆଣ୍ଡ ଷ୍ଟୁଡେଣ୍ଟ ଟିଚର ଗାଇଡ୍ସ ଇନଷ୍ଟ୍ରକ୍ଟସ୍ ଆଣ୍ଡ ମୋଟିଭେଟ୍ସ ଏଜୁକେସନ ଇଜ ଇଣ୍ଟରନ୍ୟାସନାଲ ଆଣ୍ଡ ସରି education is intentional and organized emphasis on curriculum and instructions ଏଥିରେ ଶିକ୍ଷକ ଯେ ସେ ଆପଣଙ୍କୁ ଗାଇଡ କରନ୍ତି କିଛି ଇନଷ୍ଟ୍ରକ୍ଟ କରନ୍ତି ବା ଟ୍ରେନ କରନ୍ତି ଏମିତି ହବା କଥା କୋଉଟା ଏମିତି କାହାର ରୁଲ ନିୟମ ବିଷୟରେ ଆପଣଙ୍କୁ ପରିଚିତ କରାନ୍ତି ମୋଟିଭେସନ ଦିଅନ୍ତି କି ଜଣେ ଯଦି କିଛି ଫେଲୁଅର କିମ୍ବା କିଛି ନ କରିପାରୁଛି ତାକୁ ମୋଟିଭେଟ କରନ୍ତି ଆଗକୁ ଯିବା ପାଇଁ ଏଜୁକେସନଟା ଇଣ୍ଟେନସନାଲ ଆଉ ଅର୍ଗାନାଇଜଡ ୱେରେ ବା ପ୍ଲାନିଂ ୱେରେ ହିଁ ତାକୁ ଗଠନ କରାଯାଇଥାଏ କି ଗୋଟେ ପ୍ଲାନ ପ୍ରପର ପ୍ଲାନ କରାଯାଇଥାଏ ତାକୁ ଏକ୍ଜିକ୍ୟୁଟ କରିବା ପାଇଁ एंड करिकुलम एक्स्ट्रा करिकुलर एक्टिविटीज को भी एम्फासाइज दिया जाता है यार सपोर्टर किए ना सपोर्टर होचंदी जॉन एडम्स तो यार सपोर्टर होचंदी जॉन एडम्स जे जने आइडियलिस्ट से बिलोंग करते यूएस रो ତାଙ୍କ ମତରେ କି ଏଇଟା କେତେବେଳେ ଆକ୍ଟିଭେଟ୍ ହୁଏ ବାଇପୋଲାର ଭ୍ୟୁଟା ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଇଣ୍ଟରେଷ୍ଟ ନିଏ କି ମୁଁ କିଛି ଶିଖିବି ମୁଁ କିଛି ଲର୍ନ କରିବି କି କାହାକୁ ପଚାରିବି ସେତେବେଳେ ଟିଚରର ଆକ୍ଟିଭିଟି ତାକୁ ଯେତେବେଳେ ନିଡ୍ ଥାଏ ସେତେବେଳେ ଏଇଟା ପ୍ରପର ୟୁଟିଲାଇଜ ହୁଏ ବାଇପୋଲାରଟା ଭ୍ୟୁଟା କାହିଁକିନା ଏଇଟା ଦି ଜଣଙ୍କ ଇଣ୍ଟରାକ୍ସନ ଦରକାର ଗୁଡ୍ ଇଣ୍ଟରାକ୍ସନ एंड जॉन आडम्सଙ୍କର मेन କିଛି ପ୍ରିନ୍ସିପଲ୍ସ କହିଦଉଛି ଆପଣଙ୍କୁ ସର୍ଟସରେ ଯୋଉଟା କି ତାଙ୍କର କୋର ପ୍ରିନ୍ସିପଲ ଥିଲା କି ସିଭିକ ଭର୍ଚ୍ୟୁ ଦରକାର ଗୋଟେ ପ୍ରପର ବିହେଭିୟର ଗୋଟେ ଡିସେଣ୍ଟ ବିହେଭିୟର କେମିତି ଗ୍ରୋଥ ହଉଛି ତା ଉପରେ ଆଣ୍ଡ ପ୍ରିଜର୍ଭେସନ ଅଫ ଲିବର୍ଟି ପ୍ରାକ୍ଟିକାଲ ଆଣ୍ଡ କ୍ଲାସିକାଲ ବାଲାନ୍ସ ୟୁନିଭର୍ସାଲ ଆକ୍ସେସ ବ୍ରଡ କରିକୁଲମ ଏଇ ସବୁ ଉପରେ ତାଙ୍କର ମେନ୍ ଥିଓରି ଥିଲା तो ये पॉइंट किसी आपण नोटिस किसी नोट करिवे देन बाइपोलर व्यू रो मेरिट कौन मेरिट होची कि इट रिकॉग्नाइजेस द रोल ऑफ टीचर सुटेबल फॉर फॉर्मल एजुकेशन सिस्टम तो जेमती कहिथिली कि एटा फॉर्मल एजुकेशन टा सेमती तो जणे स्टूडेंट तार निजे करि परिबन गोटे टीचर रिक्वायरमेंट थाए तो से ऊपर एंड द डिमेरिट लिमिटेशंस कौन होची कि इग्नोर्स द इन्फ्लुएंस ऑफ सोसाइटी एंड एनवायरनमेंट लर्निंग becomes टीचर सेंटर तो टीचर सेंटर केतेल थाए जेतेबेले ancient education
ଆମେ ଯେମିତି ପ୍ରିଭିୟସଲି डिस्कस करथिले कि nascent education ଟା टीचर सेंटर्ड एंड मॉडर्न एजुकेशन ने जाउची कि जोटा चाइल्ड सेंटर तो एटा होची एटा भी होतिला कि बाइपोलर रो एंड आपण जदि किसी सेमिस्टर अटेंड करचंदी तो मस्ट डायग्राम एई टाइप रो किछि रिप्रेजेंट करिवे खातारे तो सेथि पय किछि भी आपनकर इंप्रेशन मार्किंग आसे एक्चुअली मैंडेटरी एटा कि आपण डायग्राम किछि जदि आपनकर लॉन्ग क्वेश्चन आछि जोटा कि 15 मार्क्स रो थाए ଆପଣ ଦିଟା ଡାଇଗ୍ରାମ ପ୍ରେଜେଣ୍ଟ କରିବେ ଆଣ୍ଡ ଯଦି କିଛି ଆପଣ ସର୍ଟ ନୋଟ ଲେଖୁଛନ୍ତି ତ ସେଥିରେ ଗୋଟେ ଡାଇଗ୍ରାମ ପ୍ରାୟ ପିଲା କରନ୍ତିନି ବଟ୍ କରିଦେବେ ଯଦି ଆପଣଙ୍କୁ ସେଇଟା ବହୁତ ପ୍ଲସ୍ ପଏଣ୍ଟ କିଛି କ୍ଷତି ହଉନି ନା ଗୋଟେ ଡାଇଗ୍ରାମ କରିବାରେ ବଟ୍ ସେତେ ବି ବଡ଼ ରଖିବେନି ତାକୁ ଲିମିଟେଡ୍ ସ୍ପେସରେ କରିବେ ଓକେ ଆମର ଲାଷ୍ଟ ଯୋଉଟା କି ଥାର୍ଡ ନମ୍ବର ହଉଛି ଟ୍ରାଇପୋଲାର ଭ୍ୟू ଅଫ୍ ଏଜୁକେସନ ତା ମିନିଂ କଣ ଦ ଟ୍ରାଇପୋଲାର ଭ୍ୟू କନସିଡର୍ସ ଏଜୁକେସନ ଆଜ ଏ ପ୍ରୋସେସ ଇନଭଲଭିଂ three poles teacher learner society education takes place through interaction between the individual and social environment under the guidance of the teacher ତ ଟ୍ରାଇପୋଲାର ଭ୍ୟू ଅଫ୍ ଏଜୁକେସନ ତାକୁ ଯୋଉଟା କି 3D ବି କୁହନ୍ତି କି थ्री डायमेंशनल एजुकेशन हाँ तो एटाକୁ ट्राइपोलर को भी थ्री डायमेंशनल प्रोसेस भाବରେ କୁହାଯାଏ ଯୋଉଟା କି ଇନକ୍ଲୁଡ କରେ टीचर लर्नर एंड सोसाइटी ବାସ୍ ଖାଲି टीचर କିଛି ସବଜେକ୍ଟିଭ ପାଠ ପଢେଇଦବ ସେଟା ତ ହବନି ନା सोसाइटी ଆପଣଙ୍କୁ ବି ବହୁତ ଦିଗର ବହୁତ କିଛି ଶିଖାଏ ଆପଣଙ୍କୁ ବେସିକାଲି सोसाइटी କଣ ପ୍ରୋଭାଇଡ କରେ କି ଗୋଟେ ଡିରେକ୍ସନ ଚ୍ୟାନେଲ ଗୋଲ୍ସ ଆପଣଙ୍କ ପ୍ରପର ଗୋଲ କଣ ଅଛି ଗୋଟେ ଛୁଆର ମୁଁ କଣ କରିବି ତାର ମୁଖ୍ୟ ଲକ୍ଷ୍ୟ କଣ ସର୍ଟ ଟର୍ମ ଗୋଲ ଲଙ୍ଗ ଟର୍ମ ଗୋଲ ସେ କଣ ଠିକ କରିବ କି ଏତିକି ଟାଇମରେ କଣ କରିବି ସେଇଟା ସବୁ ସେ सोसाइटीରୁ ହିଁ ବେସିକାଲି ଶିଖିଥାଏ ଆଣ୍ଡ ମ୍ୟାଟେରିଆଲ ଟୁ ଏଜୁକେସନାଲ ଆକ୍ଟିଭିଟିଜ ଏଇ ସବୁ ଇନକ୍ଲୁଡେଡ ଅଛି କି सोसाइटीର ଏଜୁକେସନ କଣ ତା ଉପରେ ଯୋଉଟା କି ତାର ବେସିକାଲି ପ୍ରୋଗ୍ରେସିଭ ମାନେ ଡେଭଲପମେଣ୍ଟ କରେ ଗୋଟେ ହୋଲିଷ୍ଟିକ ଡେଭଲପମେଣ୍ଟ ଉପରେ ପ୍ରାଧାନ୍ୟ ଦେଇଥାଏ ଆଣ୍ଡ ଆର ମେନ୍ ଫିଚର କଣ education is social in nature society determines aims of education teacher acts as mediator child child learns through social experiences ତ ଏହାର ଫିଚରଟା ହଉଛି କି ଯୋଉଟା କି ଦି ଜଣଙ୍କୁ ଇନକ୍ଲୁଡ କରେ ଆମେ ଡିସ୍କସ କଲେ ଯୋଉଟା କି ଟିଚର ଆଣ୍ଡ सोसाइटी ଗୋଟେ ଷ୍ଟୁଡେଣ୍ଟ ଦିଟା ଯାକର ଶିଖେ ଦି ଜଣଙ୍କର ହେଲ୍ପ ତାର ଦରକାର ଥାଏ ଯୋଉଟା କି सोसाइटी डिटरमिन करे एम्स ऑफ एजुकेशन ତା ସହିତ ବି ହେଇଯିବ କି ତାର ଗୋଲ୍ସ ଚ୍ୟାନେଲ୍ସ ଗୋଲ୍ସ ଡିରେକ୍ସନ୍ସ ଏଗୁଡ଼ା ସବୁ ସେ ପ୍ରୋଭାଇଡ କରେ ଯୋଉଟା ଆଉ ତାର ମାଧ୍ୟମ ହଉଛନ୍ତି ମେନ୍ ମାଧ୍ୟମ ହଉଛନ୍ତି ଟିଚର ତାର ଆଉ ଚାଇଲ୍ଡ ଏ ସବୁର ସୋସିଆଲ ଏକ୍ସପିରିଏନ୍ସ ତାର ନିଜେ ସେ ଏକ୍ସପିରିଏନ୍ସ କରିକି ବାହାର କରିଥାଏ କି କନକ୍ଲୁଜନ କୋଉଟା ଠିକ କୋଉଟା କରିବା କଥା ନୁହେଁ କଣ କରିବି ବାସ୍ ସେଇ ଉପରେ ट्राइपोलर प्रोसेसର ସପୋର୍ଟର ହଉଛନ୍ତି ଜନ୍ ଡ୍ୟୁଇ ଜଣେ ପ୍ରାଗ୍ମାଟିଷ୍ଟ ସେ ହଉଛନ୍ତି ଆମେରିକାନ ଫିଲୋସଫର ଆଣ୍ଡ ସାଇକୋଲୋଜିଷ୍ଟ ସେ ତାଙ୍କର କିଛି ମେନ୍ ପ୍ରିନ୍ସିପାଲ କନସେପ୍ଟ ହଉଛି ଯୋଉଟା କି ସେ କହିଛନ୍ତି ଲର୍ନିଂ ବାଇ ଡୁଇଂ ଯୋଉଟା କି ଏକ୍ସପେରିମେଣ୍ଟାଲ ଲର୍ନିଂସ୍ ଆଣ୍ଡ ତାଙ୍କର ଗୋଟେ ଫ୍ରେଜ ଅଛି କି ଏଜୁକେସନ ଇଜ ଲାଇଫ ଇଟସେଲ୍ଫ ତା ମାନେ ହଉଛି କି ଏଜୁକେସନ ପ୍ରିପାରେସନ ଫର ଲାଇଫ ମାନେ ପ୍ରିପାରେସନ ଫର ଲାଇଫ ପାଇଁ ନୁହେଁ ସେଟା ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଯୋଉଟା କି ଆମକୁ ହେଲ୍ପ କରେ ଗ୍ରୋରେ ଆଣ୍ଡ ଏକ୍ସପିରିଏନ୍ସ ଗେନ୍ କରିବାରେ ଦେନ୍ ପ୍ରୋବ୍ଲେମ ସଲଭିଂ ଆଣ୍ଡ କ୍ରିଟିକାଲ ଥିଙ୍କିଂ ଡେମୋକ୍ରାସି ଇନ୍ ଏଜୁକେସନ ଟିଚର ଆଜ ଫ୍ୟାସିଲିଟେଟର କରିକୁଲମ ଇଣ୍ଟିଗ୍ରେସନ ଏଇ ସବୁ ଫ୍ରେଜ ଉପରେ ସେ ମତାମତ ଦେଇଥିଲେ କି ଆମର ଜନ୍ ଡ୍ୟୁଇ ट्राइपोलर प्रोसेसର ମେରିଟ୍ସ ହଉଛି most comprehensive and practical view and it balances individual and social needs prepares child for real life ତାର ସେଇଟା କି ଗୋଟେ ରିଅଲିଷ୍ଟିକ ଭିଉ ଦିଏ ଯୋଉଟା କି ଗୋଟେ ଚାଇଲ୍ଡ ଯଦି ୟୁନିପୋଲାର ଭିଉ ଆମେ ନବା ଚାଇଲ୍ଡ ମେନଲି ଥାଏ କି ନିଜ ଇମାଜିନେସନରେ ହିଁ ଥାଏ କି ମୁଁ ଏଇଟା ଟ୍ରାଏ କରିବି ଏଇଟା ଏମିତି ହେଇଥିବ ସେମିତି ହେଇଥିବ କିଛି ସେଇ ଟାଇପର କିନ୍ତୁ ଗୋଟେ ଯୋଉଟା ଟ୍ରାଇପୋଲାର ପ୍ରୋସେସରେ ଯେତେବେଳେ ଟିଚର ଇନଭଲ୍ଭ ହୁଅନ୍ତି ଗୋଟେ ସୋସିଆଲ ଏନଭାୟରନମେଣ୍ଟ ଇନଭଲ୍ଭ ହୁଏ ସେ ତାକୁ ରିଅଲିଷ୍ଟିକ ରିଆଲିଟି ଚେକ୍ ଦେଇଥାଏ
तो ସେଇଟା ସେ ଗୋଟେ କମ୍ପ୍ରେହେନ୍ସିଭ୍ ଆଣ୍ଡ ଗୋଟେ ପ୍ରାକ୍ଟିକାଲିଟିରେ ତାକୁ ରଖେ। ସେଇଟା ଗୋଟେ ଇଣ୍ଡିଭିଜୁଆଲ ଆଣ୍ଡ ସୋସିଆଲ ନିଡ୍ସର ବି ଗୋଟେ ବାଲାନ୍ସ ବନେଇ ରଖେ ଆଣ୍ଡ ଗୋଟେ ରିଏଲ ବାସ୍ତବତା ଦୁନିଆରେ ଦୁନିଆ ସହ ତାକୁ ପରିଚିତ କରାଏ। ତା ଲିମିଟେସନ୍ସ ଡିମେରିଟ୍ସ ହଉଛି କମ୍ପ୍ଲେକ୍ସ ଟୁ ଅର୍ଗାନାଇଜ ରିକ୍ୱାୟର୍ସ ୱେଲ୍ ପ୍ଲାନ୍ଡ ସୋସିଆଲ ଏନଭାୟରନମେଣ୍ଟ। ତ ନିହାତି ଯେହେତୁ ଏଇଟା ଗୋଟେ ଲଙ୍ଗ ଟର୍ମ ଜିନିଷ ଆଉ 3 ଜଣଙ୍କୁ ସମସ୍ତଙ୍କୁ ଏଇଟା ଇନକ୍ଲୁଡ କରଉଛି ତ ନିହାତି ଏଇଟା କମ୍ପ୍ଲେକ୍ସିଟି ଆ ଭିତରେ ଆସିବ। ପୁରା ପ୍ରପର ଗୋଟେ ଅର୍ଗାନାଇଜେସନ ଦେଇକି ପ୍ଲାନିଂ କରିବା ପାଇଁ। ତ ଏତିକି ହିଁ ବାସ୍ ତାର ଡିମେରିଟ୍, ନହେଲେ ଗୋଟେ ଷ୍ଟୁଡେଣ୍ଟର କ୍ୟାରେକ୍ଟର ଗଠନ କରିବା ପାଇଁ ସମସ୍ତଙ୍କ ହେଲ୍ପ ଦରକାର। ତ ଏଠି ଆପଣଙ୍କ ସର୍ଟ ରିକ୍ୟାପ୍ ପାଇଁ ଅଛି କମ୍ପାରିଜନ ଅଫ ଦ 3 views, ଯୋଉଟା କି ୟୁନିପୋଲାର, ବାଇପୋଲାର ଆଣ୍ଡ ଟ୍ରାଇପୋଲାର ପ୍ରୋସେସ ଅଫ ଏଜୁକେସନ। ତ ଆଉ ଥରେ ଡିସ୍କସ୍ କରିଦବା। ୟୁନିପୋଲାରର ଫୋକସ୍ ହଉଛି ଚାଇଲ୍ଡ, ଏଇଟା ଗୋଟେ ଚାଇଲ୍ଡ ସେଣ୍ଟ୍ରାଲ ଲର୍ଣ୍ଣିଂ, ଯୋଉଟା କି ଲର୍ଣ୍ଣର ହିଁ କେବଳ ଇନଭଲ୍ଭ ଥାଏ। ଏଇଟା କିଏ ଦେଇଥିଲେ ନା ରୋଜିଓ ଦେଇଥିଲେ। ତାର ମେନ୍ ଫିଚର ହଉଛି ଇଟ୍ ଫୋକସେସ୍ ଓନଲି ଅନ୍ ଦ ଲର୍ଣ୍ଣର, emphasizes natural growth and self-development. Teacher and society have little or no role. Education occurs from within the child. And bipolar ରେ focus करे से teacher and teacher learning process ଏଇଟା। ତ poles ରେ involve କରିଥାଏ teacher learner। ତାର main feature ହଉଛି teacher guides, instructs and motivates. Education is intentional and organized, ଗୋଟେ proper organization planning ହିସାବରେ ଚାଲେ and ଏଇଟା ହଉଛି ଗୋଟେ formal। ତ ଆପଣଙ୍କର next chapter ଯେତେବେଳେ discussion କରିବା type of education ରେ ଆମେ ଦେଖିବା କି formal and non formal education ର categories ସବୁ କଣ ଅଛି, ତା characteristics ସବୁ କଣ ଅଛି। ତ ୟୁନିପୋଲାରରେ ସେଇଟା ହେଇପାରେନି ଫର୍ମାଲ ଏଜୁକେସନ ଜିନିଷଟା, ନଟ୍ ଆପ୍ଲିକେବଲ୍ ଫର୍ ଦ୍ୟାଟ୍। ଫର୍ମାଲ ଏଜୁକେସନରେ ଟିଚର ନିହାତି ଦରକାର, ତାଙ୍କ ଗାଇଡାନ୍ସ, ତାଙ୍କ ପ୍ଲାନିଂ ସ୍କେଡ୍ୟୁଲ କଣ କେମିତି ଅଛି ସେଇଟା ନିହାତି ଦରକାର। ଦେନ୍ ତାର ମେନ୍ ଫିଚରରେ ବି ଆଉ ଇନକ୍ଲୁଡେଡ୍ ହଉଛି କି ଇଟ୍ ଏମ୍ଫାସାଇଜେସ୍ ଅନ୍ କରିକୁଲମ୍ ଆଣ୍ଡ ଇନଷ୍ଟ୍ରକ୍ସନ୍। ଦେନ୍ ଟ୍ରାଇପୋଲାର ଆମର କଣ କହୁଛି, ଟ୍ରାଇପୋଲାର ପ୍ରୋସେସ୍ ସେଇଟା ଫୋକସ୍ କରୁଛି ସୋସିଆଲ ଡେଭଲପମେଣ୍ଟ ଉପରେ। ଆର ଗଠନଟା କେମିତି ଆମର ट्रायंगुलर प्रोसेस इंक्लूड करे, जोटा कि एजुकेशन दा टीचर लर्नर टीचर एंड सोसाइटी ए समस्त को नेकी गठित, जोटा तार पोल्स तो एटा गोटे बेसिकली ट्रायंगल शेप रे ही थाए। एटा की देथिले जॉन एडम्स, सॉरी हाँ सॉरी, बाइपोलर टा आपनकर देथिले जॉन एडम्स एंड ट्राइपोलर देथिले जॉन डीवी। तो तांको आर ट्राइपोलर प्रोसेस रो मेन फीचर्स कौन इंक्लूड करछि, से कहूछि कि एजुकेशन इज सोशल इन नेचर, सोसाइटी डिटरमिन्स एम्स ऑफ एजुकेशन एंड जोटा कि हमें परिबे इंक्लूड करथिले कि एम्स ऑफ एजुकेशन, गोल्स and proper directions. So basically society provides directions, channels, goals and material to educational activities. तार main features से आସୁଛି कि education is social in nature, society determines aims of education, teacher acts as mediator, child learns through social experience. Actually bipolar टारे आସୁଛି कि teacher is a जोटा mediator माने facilitator, जोटा कि जॉन डीवी कहथिले ट्राइपोलर प्रोसेस रे। तो हाँ एतिकी होची तार समरी। नेक्स्ट आमर कंक्लूजन पार्ट। कंक्लूजन रे कोन कहूची कि education as a process aims at the overall development of the individual. Among the 3 views, the tripolar view is considered the most complete and realistic, as it recognizes the importance of the child, teacher and society in shaping education. ତ ଏଟା ବେଷ୍ଟ କେମିତି ଦି ଜଣଙ୍କ ଭିତରେ, ଯୋଉଟା କି ୟୁନିପୋଲାର ଯେତେବେଳେ ଓନ୍ଲି ଚାଇଲ୍ଡ ସେଣ୍ଟର୍ଡ ହେଇଯାଉଛି, ବାଇପୋଲାର ହେଇଯାଉଛି କି ଟିଚର ସେଣ୍ଟର୍ଡ, ବଟ୍ ଏଠି ଯେତେବେଳେ ସେ 3 ଜଣଙ୍କୁ ହିଁ ଇନକ୍ଲୁଡ କରୁଛି ତ ଜଣେ ବେଶୀ ଶିଖିବ ନା। ତ ସୋସାଇଟିରେ ତ ବହୁତ ହେଲ୍ପଫୁଲ କି ତମକୁ ଏମ୍ସ ଦବା ପାଇଁ, ଗୋଲ୍ସ ଦବା ପାଇଁ, କୋଉଟା ପ୍ରପର କୋଉ ରାସ୍ତାରେ ଯିବ, କଣ କରିବ, ସେଟା ସବୁ। ଗୋଟେ ଖାଲି ଏଜୁକେସନ ତ କମ୍ପ୍ଲିଟ ହଉନି ନା ଗୋଟେ କିଛି ୟୁନିଭର୍ସିଟି ପରେ, ଏଇଟା ଗୋଟେ ଲାଇଫ ଲଙ୍ଗ ପ୍ରୋସେସ। ତ ଗୋଟେ ପ୍ରପର ଚରିତ୍ର ଗଠନ ପାଇଁ ସମାଜର ନୀତି ନିୟମ, ରୁଲ ରେଗୁଲେସନ ନିହାତି ଦରକାର, ଯୋଉଟା କି କିଛି ଡିସିପ୍ଲିନ ମେଣ୍ଟେନ କରିବା ପାଇଁ ହିଁ ତିଆରି କରାଯାଇଥାଏ। ତ ଯେହେତୁ ଏଟାରେ ଏଠି ଇନକ୍ଲୁଡେଡ ଅଛି, ତ ଟ୍ରାଇପୋଲାର ଟା ବହୁତ ହି ବେଷ୍ଟ ଆଙ୍କ ଭିତରୁ। ଏଟା କିଏ ଦେଇଥିଲେ ନା ଜନ୍ ଡେवी ଦେଇଥିଲେ, ଯିଏକି ଜଣେ ଆମେରିକାନ ସାଇକୋଲୋଜିଷ୍ଟ ଆଣ୍ଡ ଫିଲୋସୋଫର। ତ ବାସ୍ ଏଇ ଭିଡିଓରେ ଆମର ଏବେ କମ୍ପ୍ଲିଟ ହଉଛି ଏଜୁକେशन ଆଜ ଏ ପ୍ରୋସେସ। ନେକ୍ସଟ ଆମେ ଡିସ୍କସ କରିବା ସ୍କୋପ ଅଫ ଏଜୁକେशन। थैंक यू।